ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ଏଏସ୍ଆଇର ତିନି ଜଣିଆ ବିଶେଷଜ୍ଞ ଟିମ୍ର ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାରୀ, ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଏହି ଟିମ୍ ଶ୍ରୀମନ୍ଦିର ଉତ୍ତରଦ୍ୱାର ଓ ପରେ ପଶ୍ଚିମ, ଦକ୍ଷିଣ ଓ ଏମାରମଠ ସ୍ଥାନରେ ହୋଇଥିବା କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। କେତେ ଗଭୀର ଖୋଳାଯାଇ ସମସ୍ତ ନିର୍ମାଣ କରାଯାଉଛି, କେତେ ଚଉଡ଼ା ଓ ଲମ୍ବାରେ ପିଲାର କରାଯାଉଛି, କେତେ ଉଚ୍ଚତାରେ କରାଯାଉଛି, ଆହୁରି କ'ଣ କ'ଣ ଏହି ପ୍ରକଳ୍ପ ଅଧୀନରେ ନିର୍ମାଣ କରାଯିବ, ଏ ସମ୍ପର୍କରେ ଏଏସ୍ଆଇ ଟିମ୍ ପୁରୀ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛି। ଆସନ୍ତା 7 ତାରିଖ ସୁଦ୍ଧା ଯୁଗ୍ମ ଯାଞ୍ଚ କରାଯାଇ ହାଇକୋର୍ଟକୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାରୀ। ଦେଖନ୍ତୁ, ମାମଲା ଅନରେବୁଲ ହାଇକୋର୍ଟରେ ଅଛି। ଅନରେବୁଲ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ, ଆଉ ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ, ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ। ଅନ୍ୟପକ୍ଷରେ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ କରାଯାଉଥିବାରୁ ଏଏସ୍ଆଇ ତୁରନ୍ତ ନିର୍ମାଣକାରୀ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ସହିତ ପ୍ରକୃତରେ ନିୟମ ଆଧାରରେ ନିର୍ମାଣ କାର୍ଯ୍ୟ ହୋଇଛି କି ନାହିଁ ତାହା ହାଇକୋର୍ଟରେ ସତ୍ୟପାଠ ଆକାରରେ ଦର୍ଶାଇବାକୁ ଅନୁରୋଧ କରିଛି ଓକିଲ ସଂଘ ଓ ଜଗନ୍ନାଥ ସେନା। ଏଏସ୍ଆଇ କର୍ତ୍ତୃତ୍ୱ ହେଉଛି ସମ୍ପୂର୍ଣ୍ଣ ଭାବରେ 100 ମିଟର ନିଷିଦ୍ଧାଞ୍ଚଳ ଜୋନ୍। ଏଏସ୍ଆଇ ତାର ମାଲିକ, ଏଏସ୍ଆଇ କର୍ତ୍ତୃତ୍ୱ, ତେଣୁ ଏଏସ୍ଆଇ ତାର ନିଜର ଯାହା ଭୂମିକା ଅଛି, ଯାହା କର୍ତ୍ତବ୍ୟ ଅଛି, ଆଇନ ମତେ ଯାହା ଯାହା ତାଙ୍କର ପାରାଫର୍ଣ୍ଣିଆ ଅଛି, ତାକୁ ଏଏସ୍ଆଇ ଯଦି କାର୍ଯ୍ୟକାରୀ କରିବେ, ତାହେଲେ ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦ ଅଛି ବୋଲି, ଯେଉଁ ଖନନ ହେଉଛି ବୋଲି, ଯେଉଁ ଆଜିକି ବାଦ ବିବାଦ ପ୍ରତିବାଦ ଚାଲିଛି 3 ମାସ ଧରି, ସେ 3 ମାସ ଧରି ତା ଅନ୍ତ ଘଟିବ। ଏବଂ ଡେରିରେ ହଉ ପଛେ ଆମେ ଚାହୁଁଛୁ ଯେ ପ୍ରତ୍ନତତ୍ତ୍ୱ ବିଭାଗ ହାଇକୋର୍ଟରେ ସତ କଥା କହୁ, ଦ୍ରୋହୀ ନ ହଉ, ମହାପ୍ରଭୁଙ୍କ ପ୍ରତି ତାଙ୍କର କୌଣସି ପ୍ରକାର ବେଇମାନୀ ନ ରହୁ, ଏବଂ ଯାହା ହେଉଛି ଭଲ ପାଇଁ ହଉ ଏବଂ ଆଇନ ଅନୁସାରେ ହଉ। ଆମେ ଆଜି ବି କହୁଛୁ, ପ୍ରକଳ୍ପକୁ ଆମର ବିରୋଧ ନାହିଁ ଆଜ୍ଞା, ଆମେ ଚାହୁଁଛୁ ସବୁ ଆଇନ ଅନୁସାରେ ହଉ, ଶ୍ରୀମନ୍ଦିର ସୁରକ୍ଷିତ ରହୁ। ଏଏସ୍ଆଇର ସମସ୍ତ ନିୟମକୁ ଉଲ୍ଲଙ୍ଘନ କରି ବେଆଇନ ଭାବେ ନିର୍ମାଣ କାର୍ଯ୍ୟ ଜାରି ରହିଥିବାରୁ ତୁରନ୍ତ ଏହାକୁ ବନ୍ଦ କରିବା ପାଇଁ ଏଏସ୍ଆଇ ତରଫରୁ ଚିଠି କରାଯାଇଥିଲା। ଅନ୍ୟପଟେ ଏଏସ୍ଆଇର ବିନା ଅନୁମତିରେ ପରିକ୍ରମା ମାର୍ଗ ପ୍ରକଳ୍ପ କରାଯାଉଥିବା କଥା ମଧ୍ୟ ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ମିଳିଥିଲା। ଆଜି ଏଏସ୍ଆଇର ଟିମ୍ ପରିକ୍ରମା ମାର୍ଗ ପ୍ରକଳ୍ପର ବାସ୍ତବ ସ୍ଥିତି ଅନୁଧ୍ୟାନ କରି ଫେରିଥିବା ବେଳେ ଆସନ୍ତା 7 ତାରିଖ ଭିତରେ କ'ଣ ସତ୍ୟପାଠ ହାଇକୋର୍ଟରେ ଦାଖଲ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।